প্রথমে নূয়াবর্ষর অভিনন্দন যাজপুর জেলাবাসীঙ্କୁ ଏବଂ যাজপুর ନ୍ୟୁଜର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। যাজପুর ନ୍ୟୁଜକୁ ଯେ ଦୁଇ ବର୍ଷରେ ସେ ତାଙ୍କର ଠିକଣା ଢଙ୍ଗରେ ଖବର ଉପସ୍ଥାପିତ କରିଛନ୍ତି, ସାଧାରଣ ଲୋକ ଭୋଗୁଥିବା ସମସ୍ୟାକୁ ଉତ୍ଥାପନ କରିଛନ୍ତି ଏବଂ ଜିଲ୍ଲାରେ ଗୋଟିଏ ଗଠନମୂଳକ ବା ସକାରାତ୍ମକ ଭୂମିକା ନ୍ୟୁଜ ମାଧ୍ୟମରେ ପରିପ୍ରକାଶ କରିଛନ୍ତି ଏବଂ ଆଜି 2 ବର୍ଷ ଭିତରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ପାଠକ ପାଠିକା ଏବଂ ଦେଖଣାହାରୀଙ୍କ ଭିତରେ ସେ ସୃଷ୍ଟି କରିପାରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଜଣାଉଛି ନ୍ୟୁଜ ଯାଜପୁର ନ୍ୟୁଜର ପ୍ରତିଷ୍ଠାତାଙ୍କୁ କାର୍ଯ୍ୟକର୍ତ୍ତାମାନଙ୍କୁ ଖବରଦାତାମାନଙ୍କୁ ଏବଂ ଆଜି ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ଯାଜପୁର ନ୍ୟୁଜର ଏଇ ଉଦ୍ୟମ ଯୋଗୁଁ ନିଶ୍ଚିତ ଭାବରେ ଏକ ସକାରାତ୍ମକ ଦିଗ ଆଡ଼କୁ ଯାଉଛି, ଏହା ହିଁ ମୋର ଅନୁଭବ ଏବଂ ଆଶା ରଖିବି ଆସନ୍ତା ଦିନରେ ଯାଜପୁର ନ୍ୟୁଜ ଆହୁରି ଶାଣିତ ଭାବରେ ଲୋକଙ୍କ ଭାବନା ସାଧାରଣ ଲୋକ ଭୋଗୁଥିବା ସମସ୍ୟାକୁ ଉତ୍ଥାପନ କରିବ ଏବଂ ଏକ ନିର୍ଦ୍ଦିଷ୍ଟ ଭୂମିକା ଯାଜପୁର ଜିଲ୍ଲାକୁ ବିକଶିତ କରିବା ଦିଗରେ ଗ୍ରହଣ କରିବ।